ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ଗ୍ରାମର ସୁବାସ ହରିଜନଙ୍କ ମହିଷକୁ ରାତ୍ର ସମୟରେ ବଣୁଆ ଜନ୍ତୁ ଆକ୍ରମଣ କରି ମାରିଦେଇଛି, ଯାହା ଏବେ ସମଗ୍ର ଜିଲ୍ଲା ସମେତ ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ନବରଙ୍ଗପୁର ସହର ସମେତ ଜିଲ୍ଲାରେ ଏବେ ବଣୁଆ ଜନ୍ତୁ ଆକ୍ରମଣକୁ ନେଇ ସଚେତନ ନାଗରିକ ମହଲରେ ନାନା ପ୍ରତିକ୍ରିୟା ଶୁଣିବାକୁ ମିଳିଛି। କଣ ହେଇଛି ଭାଇ? ରାତି ତ ବାବୁ ଆଇଲା, ଗୋଟେ ଜନ୍ତୁ ଗୋଟେ ଆସିକିରି, ବାଘ ଗୋଟେ ଆଇଲା ଆସିକିରି ତ ମଇଁଷିକି ଧରିଦେଲା, ଧରିଦେଲା ରଟୁ ପାଟିକୁ ଆମେ ବାହାରିଲୁ, ବାହାରିଲାରୁ ସେ ବାଘ ଦୌଡ଼ିକିରି ପଳେଇଲା ଏଡ଼ିବି ବଟଟା, ଆରି ପଚବାଟରୁ ଆମକୁ ଧରିକିରି ମଇଁଷିକି ଚାବିକିରି ଝିକିକିରି ମରେଇଦେଲା, ଚାବିକିରି ମରେଇଦେଲା। ଆଉ କ'ଣ କରିବୁ ଆଜ୍ଞା, ଖେଦୁ ଦେଲୁ ଆମେ ରାଟୁ ପାଟି କରିଲାରୁ ସେ ପଳେଇଲା ଏଡ଼େ ବଟଟା ଆଜ୍ଞା ବଡ଼ଟା। କେତେବେଳର ଘଟଣା? ରାତି ଦୁଇଟା ବେଳର ପରା ଆଜ୍ଞା, ଦୁଇଟା ଅଧେ ବେଳର ଘଟଣା ଏଇଟା, ଦୁଇଟା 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 ଦଶ ପନ୍ଦର ମିନିଟ୍ ହବ ପଡ଼ିଲା ଅଛି ଆଜ୍ଞା। ଆମେ ତ ଆଉ ମଇଁଷି ଦେଖିକିନା ଇଏ କରିକିରି ବାହାରିଲାରୁ ପଳେଇଲା ଖେଦିକିରି। ମଇଁଷି ବଞ୍ଚିଛି କି କେମିତି? ମଇଁଷି ମରିଗଲା ଆଜ୍ଞା, ରାଟୁ ପାଟି କରିଲାରୁ ସେ ବାଘଟା ପଳେଇଲା, କ୍ଷୀର ଦେବା ଦୁଇ ମଇଁଷିଟା ଆଜ୍ଞା। ହେଲେ କ'ଣ ଚାହୁଁଛ? ହେଲେ ଗରିବ ଲୋକଟା ଆଜ୍ଞା, ଆମେ କିସ୍ କରିବୁ ଆରେ, କ'ଣ ହେଲେ ସରକାର ତରଫରୁ କ'ଣ ହେଲେ ଗୋଟେ ସୁବିଧା କରିଲେ ବୋଲେ ହେଇଥାନ୍ତା, ଆମେ ଆର୍ କିସ୍ କରିବୁ ତା ଆଜ୍ଞା। ମରି ତ ଗଲା ସେ ଜନ୍ତୁଟା, ଦେଖିଲୁ ପଚବାଟରୁ ଆସିକି ବାଘ ଧରିଥିଲା କେଡ଼େ ବଟଟା, ସେ ତ ପଳେଇଲା, ଆମେ ରାଟୁପାଟୁ କଲୁ, ଭାଇମାନେ ବାହାରିଲେ ସବୁ ରାଟୁପାଟୁ କଲାରୁ ଆକା ଗଲା, ନହେଲେ ଯାଉନଥିଲା। ସେ ଫୁଟକର ଯେମିତି ହେଲା ପୁଣି ଆଜ୍ଞା, ସିଟି ମିଶା ଏମିତି ଆକା ଆମର ପରା ଆକା ହେଇଛି, ବଟଟା ଅଛି ଆଜ୍ଞା, ସେମିତି ହେଇକିରି ଭାରୁ ଭାରୁ ସେ ପଳେଇଲା। ନା କ'ଣ ପରିଚୟ? ମୁଁ ସୌମ୍ୟକାନ୍ତ ତ୍ରିପାଠୀ, ସ୍ଥାନୀୟ ଦହଣା ବାସିନ୍ଦା। ହେଲେ ଏଇଟା କ'ଣ ହେଇଛି ବୋଲି ଭାବୁଛ? କ'ଣ ହେଇଛି ଭାଇ? କିଛି ଦିନ ତଳେ ଆପଣମାନେ ଜାଣିଥିବେ ଆମ ଅଞ୍ଚଳର ଫୁଟକରରେ ଏମିତି ଗୋଟେ ମଇଁଷି ଛେଳିମାନଙ୍କୁ ବାଘ ଆକ୍ରମଣ କରୁଥିଲା ଏବଂ ସେମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେଇ ଘଟଣାଟି ଆଜି ଆମ ଗ୍ରାମରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ସୁବାସ ଅର୍ଜନ ଦହଣାଙ୍କ ଘରେ ସେ ବାଘଟି ଆସି, ଅଜଣା ଜନ୍ତୁଟି ଆସି ସେ ମଇଁଷି ଉପରେ ଆକ୍ରମଣ କରିଛି, ଯାହାଦ୍ୱାରା କି ମଇଁଷିଟି ମୃତ୍ୟୁ ହୋଇଯାଇଛି। ଏହାକୁ ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବରେ ଜଙ୍ଗଲ ସରି ସରି ଆସିଲାଣି, ବନ୍ୟ ଜୀବଜନ୍ତୁମାନେ ଗାଁଉଆ ହେଲାଣି, ଏହି ଉପରେ ପ୍ରଶାସନଟି ଦୃଷ୍ଟି ଦେବେ ବୋଲି ଆମର ଅନୁରୋଧ। ଗାଁ ମୁହା କାହିଁକି ହେଉଛନ୍ତି ବନ୍ୟଜନ୍ତୁ, ଏହା ପଛରେ ପ୍ରକୃତ କାରଣ କ'ଣ ହୋଇପାରେ? ଦିନକୁ ଦିନ ଅବାଧ ଜଙ୍ଗଲ ଧ୍ୱଂସ ପାଇବା ଘଟଣା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠାଇଛି। ସରକାର ପ୍ରତିବର୍ଷ କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା ପାଇଁ ବିଭାଗୀୟ ଦ୍ୱାରା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବହୁଳ ମାତ୍ରାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ବୃକ୍ଷରୋପଣ କରାଯାଉଛି ବୋଲି ବିଭାଗୀୟ କାଗଜପତ୍ରରେ ଦେଖିବାକୁ ମିଳୁଛି। ତେବେ ଏତେ ପରିମାଣରେ ଲଗାଯାଉଥିବା ବୃକ୍ଷ କ'ଣ ଜଙ୍ଗଲ ସୃଷ୍ଟି କରିବା ପରିବର୍ତ୍ତେ ଉଭାର ହୋଇଯାଉଛି? ବୃକ୍ଷରୋପଣ ନାମରେ ଜିଲ୍ଲାର ତଳଠାରୁ ଉପର ଯାଏ କେବଳ କାଗଜ କଲମରେ ଚାଲିଛି ସରକାରୀ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାଫଳରେ ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ଅନୁଷ୍ଠାନରେ ଗାଁ ମୁହାଁ ହୋଇ ଏବେ ଘରେ ଘରେ ପଶି ଆକ୍ରମଣ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଘଟିଯାଇଥିବା ଘଟଣାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଦହଣା ଗ୍ରାମର ସୁବାସ ହରିଜନଙ୍କ ଘର ରାତିରେ ବନ୍ଧାଯାଇଥିବା ମଇଁଷିକୁ ଟାଣି ନେଇ ମାରିଦେଇଥିଲା ବଣୁଆ ଜନ୍ତୁ। ବିଭିନ୍ନ ସମୟରେ ନବରଙ୍ଗପୁର ସହର ମୁହା ବନ୍ୟଜନ୍ତୁମାନେ ମଣିଷକୁ ମଧ୍ୟ ଆକ୍ରମଣ କରୁଛନ୍ତି। ତେବେ ଏହାର ସମାଧାନ କ'ଣ ହୋଇପାରେ ଏବେ ବିଭାଗ ପାଖରେ ବହୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ସଚେତନ ନାଗରିକ ମଞ୍ଚ। ନବରଙ୍ଗପୁରରୁ ସୁବ୍ରଜିତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।